ବିଭିନ୍ନ ଟିଭି ଚ୍ୟାନେଲ ବାହାରେ ବି ଅନ୍ୟମାନେ ଆଗାମୀ ନିର୍ବାଚନ ପାଇଁ ସର୍ଭେ କରୁଛନ୍ତି, ସେଥିରେ ତାଙ୍କ ଭିତରେ ତାଳମେଳ ରହୁନାହିଁ। ବିଭିନ୍ନ ସର୍ଭେ ଏନ୍ଡିଏକୁ ହରାଉଛନ୍ତି, ଆଉ କିଛି ସର୍ଭେ ଏନ୍ଡିଏକୁ ଜିତାଉଛନ୍ତି। ଓଡ଼ିଶା ପରିପ୍ରେକ୍ଷୀରେ ଟାଇମ୍ସ ନାଁର ସର୍ଭେ, ଯାହାକୁ ବିଶେଷ କରି ବୋଧେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ କରନ୍ତି, ସେ କହୁଛି ବର୍ଷରେ 17 ଭାଗ ତାଙ୍କର ଭୋଟ କମିଯାଇଛି, ପପୁଲାରିଟି କମିଯାଇଛି, ଏବଂ ଲାଷ୍ଟ 2 ମାସକୁ 5% ଲେଖାଁ କମି କମି ଯାଉଛି। ସେମିତି 5% ଯଦି କମିଯାଏ, ଆଉ 5 ମାସ ଅଛି ନିର୍ବାଚନ, 25% ଯଦି କମିଗଲା ଆହୁରି, ତାହେଲେ ତ ଖେଲ ଖତମ, ନବୀନ ବାବୁ ହାରିବାଟା ସୁନିଶ୍ଚିତ। ଏ ବି ତ ଗୋଟେ ସର୍ଭେ, ତାକୁ ଅଣଦେଖା କରାଯାଇପାରିବ ନାହିଁ। ଏବଂ ଓଡ଼ିଶା କ୍ଷେତ୍ରରେ ବୋଧହୁଏ ଟାଇମ୍ସ ନାଁର ସର୍ଭେ ବି ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଦେଇଛି, ଆମେ ଗ୍ରହଣ କରିବୁ ନ କରିବୁ ସେ ସର୍ଭେକୁ ଭିନ୍ନ କଥା, କିନ୍ତୁ ସର୍ଭେଟାକୁ ଆଖି ଆଗରେ ରଖି ପ୍ରତ୍ୟେକ ଦଳ ଯଦି ସତର୍କ ହୁଏ ଏବଂ ସେ ଅନୁସାରେ ପଦକ୍ଷେପ ନିଏ, ତାହେଲେ ତାର ଯଦି କିଛି ଭୁଲ ଭଟକା ଥିବ ସୁଧୁରି ଯାଇପାରେ।